ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ହୁସେନ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ମୁଇଁ ଯାଉଛେ ବହୁତ ଦିନ ପରେ, ନୂଆଖାଇ ଆଗରୁ ଆମର ହେଇଯାଇଥିଲା ଛୁଟି, ତାକି 11 ତାରିଖ କାମ କରିଯିବାର ଥିଲା। ବାକି ମୁଇଁ ଆଜି ଯାଉଛେ, ଆଜି ହେଉଛି କେତେ ତାରିଖ, 13 ତାରିଖ, ଆଜି ହେଉଛି 13 ତାରିଖ, ଆଉ ମୁଇଁ ଯାଉଛେ 15 ଦିନ ପରେ କାମ କରିବି, ବେଶୀ ଦିନ ଛୁଟି ଗଲା। ବାକି ଆମର କାମ ଷ୍ଟାର୍ଟ ହେଇଯାଇଛେ 11 ତାରିଖ ଦିନେ, କେଁକା ଯେ କି ଆମର ମାମୁର ପିଲା ଗୋଟେ ଆସିଲା, ତ ହେଥିର୍ ଲାଗି 2 ଦିନ ରହିଯିବାକେ ପଡ଼ିଲା। କେଁ ସେ ତାକେ ଆସବା ଲାଗି କହିଥିଲି ମୁଇଁ ଆଗରୁ, ବାକି ସେ ଆସମି ଆସମି କହୁଥିଲାରୁ ଲାଷ୍ଟ ଯେନ୍ ଦିନେ ଆମର କାମ ହେବାର ଷ୍ଟାର୍ଟ ହେବାର ଥିଲା ସେ ଦିନେ ଆସିଲା। ତ ଆର୍ କାଣା କହୁସି, କାମ କରି ଯାଇନିପାରି, ତାର୍ ସାଙ୍ଗେ ଟିକେ ରହିବାକେ ପଡ଼ିଲା। ତ ଆଜି ଆମର ଭାତ, ଆଜି ମୋର ଭାତ ଶାଗ ରେଡ଼ି ହେଉଛେ ନେଇ ହେବାର ତାଲି, ଆଉ ଯିବି ଖରି ଆର୍ କାମ କରି ଯେନ୍ତା ସବୁଦିନ ଯାଉଥିଲି, ଏବେ ଡେଲି ପୁରା ଫେର୍ କାମ କରିଯିବାର ପଡ଼ବା। ତ ଇ ବ୍ଲଗ୍କେ ଲାଷ୍ଟ ତକ୍ ଦେଖୁଥାନ୍, ଆପଣମାନଙ୍କେ ଯଦି ବ୍ଲଗ୍ଟା ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର୍, କମେଣ୍ଟ ଆର୍ ମୋର ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନେଇ କର୍ବାର ବୋଲି ବି ତକ୍ ସବସ୍କ୍ରାଇବ୍ କରନ୍, ଆର୍ ଏମିତି ନୂଆ ନୂଆ ଭିଡ଼ିଓ ମାନେ ଦେଖୁଥାନ୍। ଗାଧିପାଧି କର ମୁଁ ଏବେ ରେଡ଼ି ହେଇଯାଇଛେ, ଦେଖ୍ସି କାଁ କାଣା ଅଛି ବୋଲି ଖାଇସି, ଆଉ ତାପରେ ଟିଫିନ୍ ଝୁଲା ଭାତ ଧରିକରି ଯିବି ଖରିଆ। ଆଉ ଏଇଟା ଅଛି ମୋର ଝୋଲା, ମାନେ ରେଡ଼ି କରିଦେଇଛି ଏଇଟା, ଆଗରୁ ଟିଫିନ୍ ଖାଲି ଭରବାର ବାକି ଅଛେ, ପ୍ୟାଣ୍ଟ ସାର୍ଟ ଅଛେ, ଗୁଟକା ଗୁଟକି, ବୁଟ ବୁଟା ଥାପି, ଆଉ ମୋର ଟ୍ୟାପ୍ ଗୁଟେ ନେଇ ମିଲ୍ବାର ହୋ କିନ୍ ଲଗେ ରହିଯାଇଛେ ଯେ, ଡଗରେ ଡଗରେ ହାରିଗଡ଼ ନା। ଆଉ ଅଛେ ମୋର ବାଇକ୍ ଇନ ଠିଆ ହେଇଛେ, ରେଡ଼ି ଅଛେ, ଆରାମ କଲା ବନେ 15 ଦିନ ହେ ଗୋଟେ 2 ଦିନ ବସିଛେ ସାଇକେଲରେ, ଆଉ ଫେର୍ ଏବେ ଡେଲି ମୋର ଘୋଡ଼ା ଆନାଜାନା କରବା ମୋକେ। ଦିଅ ବାସ୍, ହେଇଯିବା ନା, ହେତ୍କି ହେଇଯିବା ନା। ସାର୍ ଇଲେକ୍ଟ୍ରି ନେବା ବୋଲି କେନ, ଏ ରାସ୍ତାରୁ ଏଇଟା ମୁଇଁ ଆସୁଛେ ଏବେ, ଆଉ ଏ ଫାର୍ ଗୋଟେ ପାର ହେବାକେ ପଡ଼ବା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଡ୍ରାମା କରାହେବା ଅପେରା, ସେଥିର୍ ଲାଗି ଏଇଟା ଡେକୋରେସନ୍ କରାହେଇଛେ। ନିଶ ଆଜ୍ଞା ଏଇଟା ବରାକେ ଡରାବା ଲାଗି, ବରା ନେଇ ଆସ୍ବା ମୁଁ ଲିଖି ବୋଲି କରି ଏଇଟା ବନା ହେଇଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ଶାଢ଼ୀ ମନକେ ସବୁ ଏଇଟା ଆଡ଼ା ହେଇଛେ, ମୁଙ୍ଗଫୁଲି, ଏଇଟା ମୁଙ୍ଗଫୁଲି ଅଛେ, ତ ମୁଙ୍ଗଫୁଲିକେ ବରା ଆସିଥିଲା, ସେଥିର୍ ଲାଗି ଡରି ମରବାର ନେଇ ଆସେ ବୋଲିକରି ଶାଢ଼ୀ ମନକେ ଏଇଟା ଆଡ଼ା ହେଇଛେ। ଏବେ ପହଞ୍ଚି ଯାଇଛି ମୁଁ ମେନ୍ ରାସ୍ତାକେ, ଆଉ ଚାଷୀ କେନ୍ଟା କେଣା କରବ, ପ୍ଲସ୍ତର କେନ୍ ତମେ ବୋଲଛେ, ଚାଲି ବାନ୍ଧବ ବୋଲିଥିଲେ ହୋ, ହଏ ବାହାର ନିଆ।
ଏବେ ମୁଇଁ ପହଞ୍ଚି ଯାଇଛି ଆମର କାମ କରିବା ଜାଗାକେ, ଆଉ ଏବେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଏବେ ଆମର କାମ ଷ୍ଟାର୍ଟ ହେଇଯିବା। ଆପଣମାନେ ଦେଖିପାରୁଥିବେ ଏଇଟା ଝୁଲା ମାନେ ଟିଫିନ୍ ଦେବା ମନେ ବୋଲି ଦେଇଛୁ ଗୋଟେ ପିଟି କରି, ଏଇଟା ଗୋଟେ ଲୋକଟା ଆମର ଗୁରୁଟା ଆର ଏଇଟା ଟମାଟୋ ହଉ ଚାଲ। ଏଇଟା ଆମର ନଡ଼ିଆ ରସି ମାନେ ଚାଲି ବାନ୍ଧିବା ଲାଗି ରଖା ହେଇଛି, ଆଉ ଏଇଟା ଗଛ ମାନେ ଠିଆ ହେଇଛି ଚାଲି ବାନ୍ଧିବା ଲାଗି। ତ ଆମେ ଏଇଟା ଚାଲି ବାନ୍ଧା ବୁନ୍ଧି କଲୁ, ଆଉ ଚାଲି ବାନ୍ଧିଲା ବେଳେ ଭିଡ଼ିଓ ବନେଇ ନେଇ ପାରି ଏକା ଯିଏକି ମୁଁ ଉପରେ ଚାଲି ବାନ୍ଧୁଥିଲି ମୋବାଇଲ କି ରଖିଦେଇଥିଲି। ତ ଏବେ ହେଇଯାଇଛି ଟାଇମ୍, ଆଉ ଆମର ଖାନା ଛୁଟି ହେଇଛେ ବହୁତ ଟାଇମ୍ ଏଇଟା ଏକ ବଜା ତକ ବାନ୍ଧିଲୁ, ବାକି ଭିଡ଼ିଓ ମୁଇଁ ବନେଇ ନେଇ ପାରି ଏଇ ଚାଲି ବାନ୍ଧିଲା। ଆମର ହେଇଗଲା ଖାଇ ଛୁଟି, ଚାଲି ବାନ୍ଧୁଥିଲୁ ଚାଲି ବନ୍ଧା ଅଧା ହେଇଯାଇଛି, ଆଉ ଏବେ ଟାଇମ୍ ହେଇଛି ଏକ, ତ ଏକ ବଜେ ହେଲା ଖାଇ ଛୁଟି, ଆଉ ଖାନା ଖୁଣି ଖାଇ ସାରିଲା ପରେ ଫେର କର୍ମୁ କାମ ଦୁଇ ବଜେ। ତ ମୁଁ ଯାଏସି ଏବେ ହାତ ଗୋଡ଼ ଧୋଇବି ଆଉ ଖାନା ଖାଇମୁ। ତ ଆପଣ ମାନି ପାରୁଥିବେ ହ୍ୱାଇଟ୍ ହେଇଗଲା ବେଶୀ, ଏଇଟା ଆମର ଚାଲି ବାନ୍ଧିବା ଲାଗି ଗଛ ମାନେ ସବୁ ରଖା ହେଇଛି, ଏତିକି ବହୁତ ଗଛ ଅଛେ। ଆଉ ଏ ବିଲ୍ଡିଂ ଦେଖିପାରୁଥିବେ ଏଇଟା ଇନେ ବି ଚାଲି ବାନ୍ଧା ହେବା ପରେ, ଆଉ ଏବେ ଟାଇମ୍ ଖାଇଛନ୍ତି ଆଉ ଚାଷି ଖାନା ଖୁନି ଖାଇ ସାରିଲା ପରେ ଫେର ଆମେ କାମ କରୁ ଦୁଇ ବଜେ। ଟିକିଡ଼ି ଦଉଛ ନା ସରିଗଲା। ଫେର ଦୁଇ ବଜେ କାମ କରମୁ, ଏବେ ଟିକେ ରେଷ୍ଟ ନେଇସୁ। ତ ଏବେ ପଲଙ୍ଗ ନେ ଆମେ ଶୁଇମୁ, ପଲଙ୍ଗ ବେଲେ ଦେଖେଇ ଦଉଛେ ଆପଣମାନଙ୍କେ ବ୍ୟାକ୍ କ୍ୟାମେରାରେ କେନ୍ଟା ଆମର ପଲଙ୍ଗ ଆଇଛେ। କା କରବ ବହୁତ ଦିନୁ କାମ କରି ନେଇ ଆସିଛି, ତ ଟିକେ ଟିକେ ଅଲସିଆ ଅଲସିଆ ଲାଗ୍ସି ଅଲଗା ଥର, ବାକି ଥର ଏତିକି ଅଲସିଆ ନି ଲାଗ୍ବାର ନା। ନେଲେ ଯଦି କେତେ ଦିନ କାମ କରବାଟା ବନ୍ଦ କରିଥିବାର ଦିନେ ଯଦି ହେବ କାମ କରିବିଲେ ନାହିଁ ଟିକେ ଅଲସିଆ ଲାଗ୍ସି, ବାକି ଆଜିର୍ ଲାଗି ଠିକ୍ ଠାକ୍ ଅଛେ, ମାଇଣ୍ଡ ଭଲ୍ ଅଛେ। ଆପଣମାନଙ୍କେ ଦେଖୁଛେ ବ୍ୟାକ୍ କ୍ୟାମେରାରେ କେନ୍ ଆମେ ଆଇଛନ୍ ଉଲ୍ଟ ମୁଆର ରେଷ୍ଟ ନେମୁ ଯେ। ଆମର ପ୍ଲାଏ ପ୍ଲାଏ ଅଛେ ପଲଙ୍ଗ, ବୋଲେ ଏଇଟାକେ ସଫା କରମୁ। ଏବେ ତ ଖୁବ୍ ଧୁଲ ମ୍ୟାଟ ହେଇଯାଇଛେ, ମାମୁଁ ଖାନା ଖୋଉଛନ୍ ତାଲି, ଖାନା ଖାଇ ସାରିଲା ପରେ ଇଟାକେ ଉଠାମୁ ଆର ଇନେ ଉଲ୍ଲମୁ। କିନେ ମାମୁଁ ଏଠି ଉଲ୍ଲା ମୁଁ ନାଇଛ, କେଁ ଶାଗ ଆଣିଛ? ଏଇଟା ମାନେ ସବୁ ପ୍ଲାଷ୍ଟର ହେବାର ଅଛେ, ୱାରିଙ୍ଗ ନେଇ ହେବାର, ତ ହେଥିର୍ ଲାଗି ପ୍ଲାଷ୍ଟର ବି ନେଇ କରବାର ତାଲି। ଲା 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 ଲା
hey, la, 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 la. ଏବେ ଟାଇମ୍ ଯେ ପାଞ୍ଚ ଆଉ ଆମର ହେଇଗଲା ଛୁଟି ସାଇକେଲ ଚାବି କେମିତି ପଡ଼ିଯାଇଛେ ସେ ଭାଇ ଗୋଟେ ଦେଇଛେ ବୋଲଛନ୍ ପେଟ୍ରୋଲ ଟାଙ୍କି ଯିଛନ୍ ଆସିଲେ ମୁଇଁ ଯିବି ସିଧା ଘର ସାଇକେଲ ଗୁଣା ଦୁଇ କରିବେ ରେଡ଼ି ପାଞ୍ଚ ବାଜିଲା କାମରୁ ହେଇଗଲା ଏବେ ଛୁଟି ଏବେ ମୁଇଁ ଫେର ଆସିଛେ ଆମର ବିଲ୍ଡିଂ ଉପରକେ କାହା ଯେ କି ମୋର ସାଇକେଲ ଚାବି ସେ ପିଲା ଗୋଟେ ପେଲା ବୋଲି କହୁଥିଲେ ଆମର ମିସ୍ତ୍ରୀ ନେବାକି ସେ ନି ପେବାର ବୋଲଛେ ତ କେ ଲାଗି ପଡ଼ିଗଲା ଯେ ଏବେ ମୋତେ ଖୋଜବାର ପଡ଼ବାର ସାଇକେଲ ନହେଲେ ମୁସ୍କିଲ ହେଇଯିବା କେନ୍ ଲଗେ ରଖିଲି ଯେ ତୁ ମନେ ଏକ୍ଚୁଆଲି ମୋର ପ୍ୟାଣ୍ଟରେ ରଖିଲି ଯେ ବାକି ଆମର ସେ ଅଲଗା ପିଲା ଗୋଟେ ପାଇଛେ ବୋଲି କହୁଛନ୍ ସେ ତ ଯାଇଛନ୍ ଅଲଗା ଜାଗା କାମ କରି ବାକି ନାକି ଆଣି ଆସିଥିଲେ ସାମାନ ଆଉ ସେ ଧରିକରି ନେଇଛନ୍ କି କେନ୍ତା ଯେ ଆଉ ଜଣେକେ ଫୋନ୍ କରିବାର ଲାଗି କହିଛନ୍ ତ ସେ ଫୋନ୍ କଲେ ଏକା ଜଣା ପଡ଼ବା ନାଇଁ ହେଲେ ସାଇକେଲ କିନେ ରଖିଦେବାର ପଡ଼ବା କେମିତି ଯିବାର ପଡ଼ବା ମୋତେ ବହୁତ ଲେଟ୍ ହେଇଯିବା ଆଜି ଘର ଯିବାଟା ଫାର୍ଷ୍ଟ ଟାଇମ୍ ଆଜି କାମ କରି ଆସିଲି ଆଉ ଆଜି ଏକା ଲେଟ୍ ହେଇଯାଉଛେ ଏବେ ଟାଇମ୍ ହେଇଗଲା ନା 5:50 ଆଉ ବେଶୀ ଲେଟ୍ ହେଇଗଲା ମୋର ସାଇକେଲ ଚାବି ତ ହଜିଗଲା ଖରିଆରରେ ତ ସେଥିର୍ଲାଗି ମୋର ସାଙ୍ଗ ଓଙ୍କାର ତାଙ୍କର ବାଇକ୍ରେ ସାଇକେଲକେ ଲଦନୁ ଆର ଆନୁ ତ ହେନ୍ତି ଓଙ୍କାର ସବୁଦିନ ବେଲେ ବହୁତ ଟାଇମ୍ ଅନେକ ଟାଇମ୍ ଯଦି ଅସୁବିଧା ହେଲା କି କେନେ ସାଇକେଲ ଅସୁବିଧା ହେଇଗଲା କି କେମିତି ଯିବାର ଅଛେ ବେଲେ ଯେତିକି ବେଲେ କହିଲେ ବି ଓଙ୍କାର ଯେନ୍ଟା କି ବି ନି ଦେସନ୍ ଆର ଆନି ଦେସନ୍ ତ ସେଥିର୍ଲାଗି ମୋତେ ଟିକେ ବେଶୀ ଖୁସି ଲାଗ୍ସି କି ସେ ଯେତିକି ସୁବିଧା ହେଇପାର୍ବା ସୁବିଧା କରସନ୍ ଆଉ ଆଜି ବି ହେନ୍ତି ସେ ତ ନେଇ ଆସି କାମ କରି ଆଜି କାମ କରି ନେଇ ଆସିଥିଲି ଫେର୍ ବି କଲ୍ କଲି ଯେନ୍ତା କଲ୍ କଲା କର ସେ ଆସିଲେ ଆଉ ଯେନ୍ଟା ମୁଇଁ କାମ କରିଥିଲି ହେ ଲଗନୁ ମୋର ସାଇକେଲକେ ଲଦି କରି ଆନିକରି ଆସିଲି ତ ଏବେ ମୁଇଁ ଯାଏସି ଘରକେ ସାଇକେଲ ଚାବି ଘରର ନୂଆ ଆଣନି ଆଉ ଇଟା ଖୋଲିଲି ଆର୍ ଏବେ ମୁଇଁ ସାଇକେଲକେ ନେଉଛେ ଘର ତ ଏଇ ଭିଡ଼ିଓକେ ଇନା ଶେଷ କରଛେ ଆପଣମାନଙ୍କେ ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍ କରନ୍ ସେୟାର କରନ୍ ସାଙ୍ଗମାନଙ୍କେ ଆଉ କମେଣ୍ଟ କରନ୍ ଯଦି କେନ୍ତା ଲାଗିଲା ଯେ ଆର୍ ସବସ୍କ୍ରାଇବ୍ କରବାକେ ନି ଭୁଲବେ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ବୋଲି ଆଜି ଲାଗି ରହୁଛେ ଧନ୍ୟବାଦ।